ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ଜୋରଦାର କମ୍ପୁଛି। ତିନୋଟି ପ୍ରମୁଖ ଦଳର ପ୍ରାର୍ଥୀମାନେ ନିଜ ନିଜ ଭୋଟ୍ ଭିକ୍ଷା କରିବା ପାଇଁ ଡୋର୍ ଟୁ ଡୋର୍ ବୁଲିକି ଭୋଟ୍ ଭିକ୍ଷା କରୁଛନ୍ତି। ଗ୍ରାମାଞ୍ଚଳରେ ମଧ୍ୟ ପ୍ରତ୍ୟେକଟି ଗାଁରେ ଏବେ ଗୋଟିଏ ଗୋଟିଏ ସଭା ମଧ୍ୟ ଆୟୋଜିତ ହେଉଛି ଏବଂ ବାସ୍ତବରେ ସମିତିଙ୍କ ଲକ୍ଷ୍ୟ ଧାମନଗର ପାଖକୁ ଅର୍ଥାତ୍ କୁହାଯାଇଛି। ଧାମନଗର ବିଧାୟକ ମଧ୍ୟ ଏଠି ରହିଛନ୍ତି, ସୂର୍ଯ୍ୟମଣି ସୁରଜ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ରହିଛନ୍ତି। ଆଜି ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆମେ ଆଲୋଚନା କରିବା। ଆମ ସହିତ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ରହିଛନ୍ତି। ଯେ ଆଜ୍ଞା, ଚା ଖଟିରେ ଚା ପେ ଚର୍ଚ୍ଚାରେ ଇଏ ରାଜନୈତିକ ବିଷୟରେ ବିଶେଷ ଭାବରେ ଆଲୋଚନା ହୋଇଥାଏ ଏବଂ କିଭଳି ଦେଖୁଛନ୍ତି ବର୍ତ୍ତମାନ ମାହୋଲ, କିଭଳି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ଉପନିର୍ବାଚନ ମାହୋଲ? ଆମେ ଏଠି ଆମର ଜିଲ୍ଲା ସଭାପତି ଅଛନ୍ତି, ଆମ ବିଧାୟକ ଧାମନଗରର ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି। ଏଠି ସବୁ କାର୍ଯ୍ୟ, ଏଠି ଯେଉଁମାନେ ରହୁଛନ୍ତି ଅଞ୍ଚଳରେ ତାଙ୍କର ସମସ୍ୟା ବିଷୟରେ ଅବଗତ ହେବା ପାଇଁ ଆମେ ସମସ୍ତେ ଏଠିକି ଆସିଛୁ ଏବଂ ଏଠି ସମସ୍ତଙ୍କ ସହିତ ଆମର ତାଙ୍କ ମନରେ ଯେଉଁ କଥା ଅଛି, ବ୍ୟଥା ଅଛି, ଅସନ୍ତୋଷ ଅଛି ଏବଂ ସବୁ ବିଷୟ ଶୁଣିବା, ଜାଣିବା, ଆମର ନିଜର ନଲେଜ୍ ହେବ ଏବଂ ନିଜେ କ'ଣ ତାର ସମାଧାନ ରାସ୍ତା ହୋଇପାରେ ସେଇ ବିଷୟରେ ଆମେ ସବୁ ଆଲୋଚନା ଚର୍ଚ୍ଚା ଭିତରେ ଚର୍ଚ୍ଚାରେ ସବୁ କଥା ହେଇଯାଏ। ଆଉ ଏମାନେ ସବୁ କର୍ମକ୍ଷେତ୍ର ହେଉଛି ଅଞ୍ଚଳ, ବିଭିନ୍ନ ସ୍ଥାନରୁ ଆସିକି ଏଠି କାର୍ଯ୍ୟରେ ସବୁ ଅଛନ୍ତି, ତାଙ୍କ ସକାଳ ସମୟ ହିଁ ତାଙ୍କ ପାଇଁ ପ୍ରକୃତ ସମୟ। ତେଣୁ ନିର୍ବାଚନ ପରିପ୍ରେକ୍ଷୀରେ ତ ଦୈନନ୍ଦିନ ଆମ କାମ, ନିର୍ବାଚନ ପରିପ୍ରେକ୍ଷୀରେ ଯେହେତୁ ଆମେ ବସିଛୁ, ନିର୍ବାଚନ ସମୟ ବିଷୟରେ ବି ଆଲୋଚନା ଚର୍ଚ୍ଚା ଏଠି ହେବ। ଚା କପ୍ ଖଣ୍ଡେ ଧରିକି ଚା ରାଜନୀତି ବିଷୟରେ ଚର୍ଚ୍ଚା କରିବା ଏବଂ ସ୍ଥାନୀୟ କିଛି ନେତୃବୃନ୍ଦକୁ ଧରିକି କେମିତି ମାହୋଲ ଦେଖୁଛନ୍ତି ପୁରା ମ୍ୟୁନିସିପାଲିଟିରେ ଏବଂ ଗାଁରେ ରହିଥିବା ସ୍ଥିତି କେମିତି ଦେଖୁଛନ୍ତି ବର୍ତ୍ତମାନ? ଦେଖନ୍ତୁ, ସିଧାସଳଖ ଲୋକମାନଙ୍କ ସହିତ ମିଶି ତାଙ୍କଠୁ ପ୍ରତ୍ୟକ୍ଷ ଅନୁଭୂତି ନେଲା ପରେ ଯେଉଁଭଳି ଭାବରେ ରାଜ୍ୟ ସଭାପତି ମହୋଦୟ କହୁଥିଲେ ଯେ ସେ ନିଶ୍ଚୟ ଭାବରେ ଏଠାକୁ ଆସିଛନ୍ତି କାର୍ଯ୍ୟକର୍ତ୍ତାମାନଙ୍କୁ, ସାଧାରଣ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ। ଲୋକେ ଏଠି ପରିବର୍ତ୍ତନ ଚାହୁଁଛନ୍ତି, ଲୋକେ ଏଠି ଟଙ୍କଧର ତ୍ରିପାଠୀଙ୍କୁ ଚାହୁଁଛନ୍ତି, ଆମେ ହିଁ କେବଳ ଉତ୍ସାହିତ କରିପାରିବୁ। ତେଣୁ ସିଧାସଳଖ ସକାଳୁ ସକାଳୁ ଆମେ ଏ ବିଟିଏମ୍ ଅଞ୍ଚଳକୁ ଆସିଛୁ, ଏଠାରେ କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ସାଧାରଣ ଲୋକମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ବୁଝୁଛୁ ଏବଂ ଯାହା ଜାଣିବାକୁ ପାଇଲୁ ଯେ ଯେଉଁଭଳି ଭାବରେ ସମଗ୍ର ରାଜ୍ୟକୁ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ରାଜସ୍ୱ ପ୍ରଦାନ କରୁଛି, କିନ୍ତୁ ତା ପ୍ରତିବଦଳରେ ଏଠାରେ ଯେଉଁ ବିକାଶ ହେବା କଥା ସେ ବିକାଶ ହେଉନାହିଁ। ଦୁଃଖ ପରିତାପର ବିଷୟ, ଏଠି ଗୋଟେ ସରକାରୀ କଲେଜଟିଏ ମଧ୍ୟ ନାହିଁ, ମେଡ଼ିକାଲ ଅଛି, ଡାକ୍ତର ନାହାନ୍ତି। ତେଣୁ ଶିଳ୍ପ ସମୃଦ୍ଧ ଏ ଅଞ୍ଚଳ ଲୋକଙ୍କ ପାଇଁ ବସବାସ ଉପଯୋଗୀ ହୋଇପାରୁନାହିଁ ପରିବେଶ ପ୍ରଦୂଷିତ ହେବା କାରଣରୁ। ତେଣୁ ସିଧାସଳଖ ଲୋକଙ୍କ ପାଖରୁ ଏ ପ୍ରତ୍ୟକ୍ଷ ଅନୁଭୂତି ନେଇ ଆମେ ଯାଉଛୁ। ଗୋଟିଏ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବରେ ଆମେ ଏ ଅନୁଭୂତିକୁ ସରକାରଙ୍କ ଉପରେ କେଉଁଭଳି ଭାବରେ ଚାପ ପକାଇ ତାଙ୍କର ପଲିସିରେ ପରିବର୍ତ୍ତନ କରିହେବ ଏବଂ ଲୋକ ଏଠି ପରିବର୍ତ୍ତନ ଚାହୁଁଛନ୍ତି, ସେ ପରିବର୍ତ୍ତନକୁ ଆଉ ଟିକିଏ ବଳ ଦେବା ପାଇଁ ଆମେ ପ୍ରୟାସ କରୁଛୁ। ମାତ୍ର ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳ ଯୁବ ନେତୃତ୍ୱମାନଙ୍କୁ ନେଇକି ତ ଏଠି ଚା ପେ ଖଟିରେ ଚର୍ଚ୍ଚା ଚାଲିଛି, କିନ୍ତୁ ବାସ୍ତବରେ ଏଠି ବିକାଶ ହୋଇନାହିଁ। ଏଠି ବାସ୍ତବରେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଆଜି ବି ଲୋକେ ଅପହଞ୍ଚ ହୋଇପଡ଼ିଛି, ଆଜି ବି ସହାୟତା ପାଇବାରୁ, ସରକାରୀ ଯୋଜନାରୁ ସହାୟତା ପାଇବାରୁ ଆଜି ବି ମଧ୍ୟ ଝାରସୁଗୁଡ଼ାବାସୀ ବଞ୍ଚିତ ହୋଇ ରହିଛନ୍ତି। ଏ ପ୍ରତିକ୍ରିୟା ବାସ୍ତବରେ ବିଧାୟକ ସୂର୍ଯ୍ୟମଣି ସୁରଜ କରିଥିଲା ଏବଂ ରାଜ୍ୟ ସଭାପତି ମନମୋହନ ସାମଲ କରିଥିଲା।